ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ 2013 ମସିହାରେ ଆସିଥିବା ହରର ଥ୍ରିଲର ଫିଲ୍ମ କ୍ୟାରିର ଫୁଲ୍ ଏକ୍ସପ୍ଲେନ୍ କରିବି। ଏହି ଫିଲ୍ମକୁ କିମ୍ ଲି ଡିରେକ୍ଟରଙ୍କ ଦ୍ୱାରା 2014 ମସିହା ଜାନୁଆରୀ 17ରେ ଇଣ୍ଡିଆରେ ରିଲିଜ୍ କରାଯାଇଥିଲା। ଏହି ମୁଭିକୁ ଆଇଏମ୍ଡିବିରେ 5.9 ଆଉଟ୍ ଅଫ୍ 10, ରୋଟାନ୍ ଟମାଟୋରେ 50% ଫ୍ରେଶ୍ ଆଉ ମେଟାକ୍ରିଟିକ୍ ସ୍କୋର 3 ଆଉଟ୍ ଅଫ୍ 5 ମିଳିଛି। ଆଉ ଡେରି ନକରି ଚାଲ ଆରମ୍ଭ କରିବା। ଫିଲ୍ମର ଆରମ୍ଭ କ୍ୟାରିର ଜନ୍ମରୁ ଦେଖିବାକୁ ମିଳେ। ସାଧାରଣତଃ ପିଲାଙ୍କର ଜନ୍ମ ହସ୍ପିଟାଲ ବା ତାଇ ମାଙ୍କ ଦ୍ୱାରା ହୋଇଥାଏ, କିନ୍ତୁ ଏଠି କ୍ୟାରିର ମା ମ୍ୟାଗ୍ନେଟ୍ ନିଜେ ଏକା କ୍ୟାରିକୁ ଜନ୍ମ ଦେବାର ଦେଖାଯାଏ। ଏହାର ନେକ୍ସଟ ସିନ୍ରେ ଆମକୁ କ୍ୟାରି ବଡ଼ ହୋଇ କଲେଜରେ ଦେଖିବାକୁ ମିଳେ। ହେଲେ ଏଠି କ୍ୟାରି ସମସ୍ତଙ୍କଠାରୁ ଅଲଗା ବା ଏକା ରହିଥିବାର ଦେଖାଯାଏ। ଆଗକୁ କ୍ୟାରି କଲେଜ ବାଥରୁମ୍ରେ ଗାଧୋଇବା ସମୟରେ ତା'ର ବ୍ଲିଡ଼ିଂ ହୁଏ, ଯାହା ଦେଖି କ୍ୟାରି ଡରି ହେଲ୍ପ ମାଗେ। ହେଲେ କଲେଜର ବାକି ଗର୍ଲସମାନେ ଜାଣିପାରନ୍ତି ଏହା ଗର୍ଲସ ପ୍ରୋବ୍ଲେମ୍, ଯାହା ନେଇ ସେଠାରେ ସମସ୍ତେ କ୍ୟାରିର ମଜାକ ଉଡ଼ାନ୍ତି। ଏହି ସମୟରେ କଲେଜର ପିଟି ଟିଚର ରିଟା ଆସି କ୍ୟାରିକୁ ସେଠାରୁ ବଞ୍ଚାଇ ପ୍ରିନ୍ସିପାଲ ପାଖକୁ ନେଇଯାଆନ୍ତି। ରିଟା ଏହି ଇନସିଡେଣ୍ଟ ନେଇ କ୍ୟାରିର ମାଆକୁ ଡାକିଛନ୍ତି ବୋଲି କ୍ୟାରି ଜାଣି ବିଚଳିତ ହୋଇ ରାଗିଯାଏ, ଯାହା ତା'ର ଆଖପାଖ ଜିନିଷ ଭାଙ୍ଗିବାରେ ମଧ୍ୟ ଦେଖାଯାଏ। ଏହି ସିନ୍ରେ କ୍ୟାରି ପାଖରେ କିଛି ଅଲୌକିକ ଶକ୍ତି ଥିବାର ମଧ୍ୟ ଜଣାଯାଏ। ଆଗକୁ ଗଲା ପରେ ଜଣାପଡ଼େ ଯେ ମ୍ୟାଗ୍ନେଟ୍ କ୍ୟାରିକୁ ପିଲାମାନଙ୍କ ସହ ମିଶାମିଶି ବା ଅଧିକ ସମୟ ବାହାରେ ରହିବା ନେଇ ତା ଉପରକୁ ରାଗିବାର ଦେଖାଯାଏ। ଆଉ ଏସବୁ କାମ ପାଇଁ କ୍ୟାରିକୁ ସେ ଏକା ଛୋଟ ଘରେ ବନ୍ଦ କରି ଭଗବାନଙ୍କୁ ପ୍ରାର୍ଥନା କରିବାକୁ କୁହନ୍ତି, ଯେଉଁଠି କ୍ୟାରିର ମା ମ୍ୟାଗ୍ନେଟ୍କୁ ତାଙ୍କ ଝିଅ ପ୍ରତି ଅତ୍ୟଧିକ ସେନ୍ସିଟିଭ୍ ଥିବାର ଦେଖାଯାଏ। ନେକ୍ସଟ ସିନ୍ରେ ସୁ, ଯିଏ କ୍ୟାରିର ମଜାକ ଉଡ଼ାଇଥାଏ, ନିଜ ଭୁଲ ପାଇଁ ଚିନ୍ତିତ ଥିବାର ଦେଖାଯାଏ। ଆଉ ସେ ତା'ର ଭୁଲ ପାଇଁ ତା ବୟଫ୍ରେଣ୍ଡ ଟମିକୁ କୁହେ। ହେଲେ କ୍ରିସ୍ କ୍ୟାରିର ମଜାକ ହେବା ମୁହୂର୍ତ୍ତକୁ ତା ମୋବାଇଲରେ କ୍ୟାପଚର କରି ସୋସିଆଲ ମିଡ଼ିଆରେ ସେୟାର କରିଦିଏ। ଏକଥା ରିଟା ଜାଣି କଲେଜରେ ସମସ୍ତଙ୍କୁ ପନିସମେଣ୍ଟ ଦିଅନ୍ତି। ହେଲେ କ୍ରିସ୍ ପନିସମେଣ୍ଟକୁ ଆକ୍ସେପ୍ଟ ନକରି ସେଠାରୁ ରାଗି ପଳାଏ, ଯାହା ପାଇଁ ତାକୁ ରିଟା ପ୍ରମ୍ ନାଇଟ୍ର ପାର୍ଟିସିପେଟ୍ରୁ ବାହାର କରିଦିଅନ୍ତି। ଆଡ଼େ ଆସ୍ତେ ଆସ୍ତେ କ୍ୟାରି ନିଜ ଭିତରେ ଥିବା ଶକ୍ତି ବିଷୟରେ ରିସର୍ଚ୍ଚ କରି ନିଜ ଶକ୍ତିକୁ ଭଲ ଭାବରେ ଜାଣିପାରେ ଆଉ ସେ ସବୁ ଶକ୍ତିକୁ ପ୍ରାକ୍ଟିସ୍ କରିବାରେ ଲାଗେ। ଆଗକୁ ଫିଲ୍ମରେ ଆମକୁ ସୁର ମା ନିଜ ଝିଅ ଡ୍ରେସ୍ ଆଣିବା ପାଇଁ ମ୍ୟାଗ୍ନେଟ୍ଙ୍କ ପାଖକୁ ଆସନ୍ତି ଆଉ ଡ୍ରେସ୍ର ଭଲ ହୋଇଥିବାରୁ ମ୍ୟାଗ୍ନେଟ୍ଙ୍କର ପ୍ରଶଂସା କରିବାରେ ଲାଗନ୍ତି। ହେଲେ ଏଠି ମ୍ୟାଗ୍ନେଟ୍ ନିଜ କ୍ଷତି ପହଞ୍ଚାଇବାରେ ଲାଗିଥାଏ। ଇନଫ୍ୟାକ୍ଟ, ଏଇ ଯେଉଁ ସିନ୍ ଦେଖି ଲାଗେ, ମ୍ୟାଗ୍ନେଟ୍ର ମତରେ ଯିଏ ଭଲ କାମ ପାଇଁ ଭଗବାନଙ୍କର ପ୍ରଶଂସା କରିବା ଦରକାର, ସାଧାରଣ ଲୋକଙ୍କୁ ନୁହେଁ। ଯାହା ହେଉ, ଆଗକୁ ଗଲା ପରେ କ୍ରିସ୍ର ଭୁଲ ପାଇଁ ତା ସାଙ୍ଗମାନେ ତା'ର ସପୋର୍ଟ ନ କରୁଥିବା ଯୋଗୁଁ କ୍ରିସ୍ ରାଗି ଯାଇ ସେଠାରୁ ଚାଲିଯାଏ। ସୁ ନିଜର ଭୁଲ ଯୋଗୁଁ କ୍ୟାରି ମୁହଁରେ ହସ ଦେଖିବା ପାଇଁ ନିଜ ବୟଫ୍ରେଣ୍ଡ ଟମିକୁ କ୍ୟାରି ସହ ପ୍ରମ୍ ନାଇଟ୍ରେ ଯିବାକୁ କୁହେ, କାରଣ କ୍ୟାରି ମନେ ମନେ ଟମିକୁ ଲାଇକ୍ କରେ ବୋଲି ସୁ ଜାଣିଥିଲା। ଏହି କଥାରେ ଟମି ରାଜି ହୋଇ ନେକ୍ସଟ ଡେରେ କ୍ୟାରିକୁ ପ୍ରମ୍ ନାଇଟ୍ ପାଇଁ ଆପ୍ରୋଚ୍ କରିବାରେ ଲାଗେ। ଏହିସବୁ ଦେଖି କ୍ୟାରିକୁ ଲାଗେ ଏସବୁ ପ୍ଲାନ୍ କରି ପୁଣି ତା'ର ମଜାକ ଉଡ଼ାଇବେ ବୋଲି। ହେଲେ ରିଟା ଆସି କ୍ୟାରିକୁ ବୁଝାଇ କୁହନ୍ତି ଯେ ଟମି ଏକ ଭଲ ପିଲା, ଯେ ସେ ଏମିତି କେବେ ବି କରିବ ନାହିଁ। ଟମିର ବାରମ୍ବାର ପଚାରିବା ହେତୁ କ୍ୟାରି ଟମି କଥାରେ ରାଜି ହୋଇଯାଏ ପ୍ରମ୍ ନାଇଟ୍ରେ ଯିବାକୁ। ଆଗକୁ ଆମକୁ କ୍ୟାରି ପ୍ରମ୍ ନାଇଟ୍ କଥା ତା'ର ମମ୍ ମ୍ୟାଗ୍ନେଟ୍କୁ କହେ। ହେଲେ ତା'ର ମମ୍ ତାକୁ ସଫା ସଫା ମନା କରିଦିଅନ୍ତି ଆଉ କୁହନ୍ତି, ସେଠାରେ ଗଲେ କେବଳ ତୋର ସେଠି ମଜାକ ଉଡ଼ିବ, ତା ଛଡ଼ା ଆଉ କିଛି ହେବନି। ଏଠି କ୍ୟାରି ରାଗି ଯାଇ ତା'ର ଶକ୍ତି ଦ୍ୱାରା ଆଖପାଖ ଜିନିଷକୁ ଝଟକା ଦିଏ। ମ୍ୟାଗ୍ନେଟ୍ କ୍ୟାରିକୁ ଏସବୁ ଶୈତାନର କାମ, ଏସବୁ ବନ୍ଦ କରିବାକୁ କୁହନ୍ତି। ମ୍ୟାଗ୍ନେଟ୍ କ୍ୟାରିର କଥାରେ ନ ମାନିବାରୁ କ୍ୟାରି ମ୍ୟାଗ୍ନେଟ୍କୁ ନିଜ ଶକ୍ତି ସାହାଯ୍ୟରେ ଏକ ରୁମ୍ରେ ବନ୍ଦ କରି ଟମି ସହ ପ୍ରମ୍କୁ ବାହାରିଯାଏ। କ୍ରିସ୍ ପ୍ରମ୍ରୁ ବାହାରିଯିବା ରାଗ ପାଇଁ ତା ବୟଫ୍ରେଣ୍ଡ ବିଲି ସହାୟତାରେ ଘୁଷୁରୀର ରକ୍ତ ଏକ ବାଲ୍ଟିରେ ନେଇ ପ୍ରମ୍ ନାଇଟ୍ର ହଲ୍ରେ ଉପରେ ଖଞ୍ଜି ରଖେ। ଆଗକୁ ଜଣାପଡ଼େ, କ୍ରିସ୍ ତା ସାଙ୍ଗ ସହାୟତାରେ ପ୍ରମ୍ ନାଇଟ୍ର ବିଜେତା କ୍ୟାରି ଆଉ ଟମିକୁ ଘୋଷଣା କରେ, ଯାହାଫଳରେ କ୍ୟାରି ଆଉ ଟମିକୁ ଷ୍ଟେଜ୍ ଉପରକୁ ଆସିବାକୁ ପଡ଼େ। ଠିକ୍ ଏହି ସମୟରେ କ୍ରିସ୍ ଷ୍ଟେଜ୍ ଉପରେ ଖଞ୍ଜି ରଖିଥିବା ରକ୍ତ ବାଲ୍ଟିକୁ କ୍ୟାରି ଉପରକୁ ଢାଳିଦିଏ, ଯାହାଫଳରେ କ୍ୟାରିକୁ ପୁଣି ସମସ୍ତଙ୍କ ଆଗରେ ବେଜିତ ହେବାର ଦେଖାଯାଏ। ଆଉ ସେଠି ଉପସ୍ଥିତ ଥିବା ସମସ୍ତେ କ୍ୟାରି ଉପରେ ହସିବାରେ ଲାଗନ୍ତି। ଆଗକୁ ଉପରେ ଥିବା ବାଲ୍ଟିଟି ଆକ୍ସିଡେଣ୍ଟାଲି ଖସି ଆସି ଟମିର ମୁଣ୍ଡ ଉପରେ ବାଜିବାରୁ ଟମିର ମୃତ୍ୟୁ ଘଟେ, ଯାହା ଦେଖି କ୍ୟାରି ରାଗି ଯାଇ ସେଠାରେ ଥିବା ସମସ୍ତଙ୍କୁ ତା ଶକ୍ତି ସାହାଯ୍ୟରେ ମାରିବାର ଦେଖାଯାଏ। ସବା ଶେଷରେ କ୍ୟାରି ଆଉ ତା ବୟଫ୍ରେଣ୍ଡ ବିଲି ସହର ଛାଡ଼ି ଯିବା ସମୟରେ କ୍ୟାରି ସେମାନଙ୍କୁ ଅତି ଦର୍ଦଭରା ମୃତ୍ୟୁର ଜୀବନ ନେବାର ଦେଖାଯାଏ। ଏସବୁ ସାରି କ୍ୟାରି ତା ନିଜ ଘର ମ୍ୟାଗ୍ନେଟ୍ ପାଖକୁ ଯାଏ ଆଉ ସେଠି କାନ୍ଦି ମା ପାଖରେ ଥିବାବେଳେ ତା'ର ମା ତାକୁ ମାରିବାକୁ ଚେଷ୍ଟା କରେ। ହେଲେ କ୍ୟାରିର ଶକ୍ତି ଅତ୍ୟଧିକ ହୋଇଥିବାରୁ ସେ ମ୍ୟାଗ୍ନେଟ୍କୁ ମାରିଦିଏ। ଏହି ସମୟରେ ସୁ ଆସି ସେଠାରେ ପହଞ୍ଚି କ୍ୟାରିକୁ ଭୁଲ ମାଗେ। କ୍ୟାରି ସୁକୁ ସେ ଘରୁ ବାହାର କରି ନିଜର ଜୀବନ ନେଇଯାଏ। ନେକ୍ସଟ ସିନ୍ରେ ଆମକୁ ସୁ ପ୍ରେଗନେଣ୍ଟ ଥିବାର ଦେଖିବାକୁ ମିଳେ ଆଉ ସୁକୁ ଅତି ଭୟାନକ ସ୍ୱପ୍ନ ଆସିବାର ମଧ୍ୟ ଦେଖାଯାଏ। ଏହି ମୁଭିରୁ ମୋ ମନକୁ ଦୁଇଟି କନସ୍ପିରସି ଆସୁଛି। ପ୍ରଥମ ହେଉଛି, ହୁଏତ ଏହି ଫିଲ୍ମରେ ଡିରେକ୍ଟର ଆମକୁ ବିନା ବିବାହରେ ଜନ୍ମ ହେବା ଶିଶୁକୁ ଡେଭିଲ୍ ବା ଶୈତାନ ବୋଲି କହିବାକୁ ଚାହୁଁଛନ୍ତି, କାରଣ ଏଥିରେ ମ୍ୟାଗ୍ନେଟ୍ ଆଉ ସୁ ବିନା ବିବାହରେ ମା ହୋଇଥିଲେ। ଦ୍ୱିତୀୟ ହେଉଛି, ଶୈତାନ ତା'ର ପାୱାରକୁ ଗୋଟିଏ ଶରୀରରୁ ଅନ୍ୟ ଶରୀରକୁ ଟ୍ରାନ୍ସଫର୍ ହେଉଛି, ଯେମିତିକି ପ୍ରଥମେ କ୍ୟାରିର ଶରୀର ଆଉ ଶେଷରେ ଆମକୁ ସୁର ଶରୀର ପେଟରେ ଶିଶୁର ଶରୀର ଭିତରକୁ ପ୍ରବେଶ କରିବାର ଦେଖାଯାଉଛି। ଏହି ଫିଲ୍ମକୁ ମୁଁ ୱାନ୍ ଟାଇମ୍ ୱାଚ୍ ଲିଷ୍ଟରେ ରଖିବି। ଏହିଭଳି ହରର ଥ୍ରିଲର ମୁଭିର ସମ୍ପୂର୍ଣ୍ଣ ରିଭ୍ୟୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।